बौद्ध जिले में दिनक दिन बढ़िवार लगी तापमात्रा अघोषित विद्युत काट सांगक प्रबल ग्रीष्म प्रभाव फल जनजीवन अस्तव्यस्त हो पड़ी प्रबल खरा अनुभूत होता बेले संध्या पांचटा पर्यटन खरा लगी रही है। जिले में सप्ताह तापमात्रा 43-44 डिग्री रहता बेले विगत वर्ष रेकर्ड भांगी बौद्ध में खरा एपाग विभाग पक्ष जिला को येलो वार्निंग जारी कर जरूरी न घर बाहर को बाहर को बारण कर बाहर को गले पानी बोतल छता जोता ने अनुरोध कर ଏମିତି କେବେ ବି ନାଇଁ ହେଇଥିଲା ବୋଲି କହୁଛନ୍ତି ସବୁ। ଏଥିଲାଗି ଗାଁ ଗହଳିମାନଙ୍କରେ ଯେଉଁ ପ୍ରକାର ପାଣି ଲାଗି ଅସୁବିଧା ହେଉଛି ସେଥିଲାଗି ଆମର ସରକାର ଯଦି ପାଣି ଫାଣି ନାହିଁ ବ୍ୟବସ୍ଥା କରିବେ ଏ ଖରାରେ ଗାଁ ଗହଳି ଲୋକ ଚଲବାଟା ଭାରି ମୁସ୍କିଲ ହେଇପଡ଼ୁଛି। ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଘରୁ ନାହିଁ ବାହାରିବାକୁ ନିଜର କାମ ଧନ୍ଦାରେ ତ ଯିବେ ଯେମିତି ହେଲେ କାରଣ ଘରେ ବସି ଖାଇବେ କାରଣ ଘରେ ଅଛେ ତେଣୁ ତେଣୁକରି ଆମର ଏ ବହୁତ ଲାଗି ସ୍ୱତନ୍ତ୍ର ଭାବରେ ପାନୀୟ ବ୍ୟବସ୍ଥାଟା ଅତି ଗୁରୁତ୍ୱ ଦେବେ ବୋଲି ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି। ନିହାତି ରୂପରେ ବୌଦ୍ଧ ଜିଲ୍ଲାରେ ଭୀଷଣ ଖରା କେବେ ରେକର୍ଡ଼ ଭାଙ୍ଗି ଯାଇଛି କାରଣ 45 ଡିଗ୍ରୀ ଏଭୋଭ୍ ରହୁଛି 2 ଦିନ ହେଲା। ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି ଯେ 5 ଦିନ ହିଟ୍ ୱେଭ୍ ଅଧିକା ବହୁତ ରହିବ ତେଣୁ ମୁଁ ଏଥିରେ ସଚେତନତା ବାର୍ତ୍ତା ଦେବି ଯେ ରେକର୍ଡ଼ ଭାଙ୍ଗିବା ଭଳିଆ ଯେଉଁ ଖରା ବୌଦ୍ଧରେ ହେଇଛି ନିହାତି ରୂପରେ ଏଇଟା ଗୋଟେ ବିରଳ ତେଣୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଏ ଖରା ସମୟରେ ବିଲକୁଲ ପଦାକୁ ବାହାରିବେନି ସେତିକି ଅର୍ଜେଣ୍ଟ ଥିଲେ ହିଁ ପଦାକୁ ବାହାରିବେ। ଦେଖନ୍ତୁ ମୁଁ ଲସି ବି ଅଛି ତେଣୁ ମୁଁ ସକାଳୁ ଯାଇଥିଲି ମୋର ଗୋଟେ ଅର୍ଜେଣ୍ଟ କାମରେ ମୁଁ ବୌଦ୍ଧ ଯାଇଥିଲି ବୌଦ୍ଧରୁ ଫେରୁଛି ବର୍ତ୍ତମାନ ଆଉ ନିହାତି ରୂପରେ ଭୀଷଣ ଗରମ ହେଉଛି ହେଲମେଟ୍ ଦେଇକି ମୁଁ ଆସିଛି। ବୌଦ୍ଧରୁ ଅକ୍ଷୟ ମହାପୁରଙ୍କ ରିପୋର୍ଟ କାମିଆବ ଟିଭି।